kitty tare jam tare jam life is awesome awesome no thile premika sapna naika lage je mitika no test chinikam eta shobat tarang milke. Okay, thank you so much. Dujana mate welcome kochanti with some beautiful bouquet. Thank you so much. Okay, Archana, first yeah. amount ame start kariba. Okay. As a fresher, jabe college ko first asilo, kemti feel korthilo? Bas first mu bahut nervous thili. Kaina mo bada bhai mane chautile bakke se bahut nervous thili. Tapare ta college ko jete asli mate first bada bhai moni mane mate first welcome kale. Tapare amara bahut maja masti tapare hela. Tapare nervous pura pura thik hai. एबे तमरो माहौल लाइक तमरो डर भीतर डरटा भी छाडी जाई थी ओबवियसली ओके सब बहुत इंटरेस्टिंग दिन सो तमु कोन लागे कॉलेज रे मते बहुत भल लागे कोन हमते बुलाबुली करू बुलाबुली करो आउ पाठ पढा पढी चलछ ना स्कूलिंग लाइफ रे स्कूल लाइफ रे जते पाठ पढा पढी थिला एबे टिके कमी जाई थी बदमाशी पई हां सेंती कमी जाई छ पर के नाम कॉलेज बहुत भल पाठ ओके तो स्कूल लाइफ को मिस कर छ एबे हां निश्चय कौन कौन बेसी जिन सब मिस कोचो जोड़े कि स्कूल लाइफ रही हो तो लाइफ भी हो यही पाने तो नहीं स्कूल लाइफ में बहुत जो खेलू थिलो बोलू थिलो आउ बहुत मैंने बहुत बोलू थिलो ओके सो सी तांकर बहुत सारे मेमोरीज हम संगे शेयर करले सो चालन तू पछारीबा प्रभुदत्त को केमे तमर थिला इज अ फ्रेशर लाइफ मैम मुझे बे फर्स्ट कॉलेज को आसली तो मते नर्वस तो नथिलि किंतु मते खुशी लागुतला जे मु फर्स्ट फर्स्ट कॉलेज आसछी स्कूल लाइफ रो कॉलेज लाइफ को आसछी okay. तो बहुत सांग मानन को देखिबी भाई भौनी मानन को देखिबी स्कूल ले तो हमें भाई भौनी को देखुतलु किंतु कॉलेज लाइफ रे समथिंग समस्त घरे मो भौनी माने अछन जे से माने कोंती कॉलेज लाइफ बहुत बढ़िया माने से माने समस्त कॉलेज जानती ना तो मु भी भाबे मो इट इज अ काइंड ऑफ एडवेंचर तो तुम गोटे स्कूल लु डें की कॉलेज आछो एंड सब कुछ चेंज है जे गोटे रेस्ट्रिक्शंस बाहर को तुम आछो तो तुम केमिते लागी छी मु पूरे बे मोरो किछि रेस्ट्रिक्शंस नहीं मु एबे जाय छ कर परबे तो सेमिते जे इच्छा है छी तुम कोन करे को ट्राई करछो मो ग्रुप तो हम ग्रुप रे हम 3 जण जियो पिला आछो हम 2 जण पोय पिला आछो ओके तो हम बेस्ट फ्रेंड हम ग्रुप टे केपे भी भांगे ने माने कॉलेज रे जेते बेले मु थाए तो मुझे किसी पिलाड़ भी शुणी से ईर्षा करते पांच जन को जिते बड़े देखे सब बेले एकाठी बुलू थे केवर चेज ना okay. तो मत ये मानते भल लगे से राग भी लगे ओके तो तुम्हें जदि प्रभुदत्त निज को गोटे सेन्टेन्स डिस्क्राइब करने चाह तो तुम निज विषय कौन कह मु कौन कह मु तो नीचे विषय भी किसी कह पार तो सांग मैंने जहाँ जी कहते जे मु समस्त मानते क्या बेस रागे सब बेले हसु थाए जी भी जहाँ कहूँ सब हसी दिए बहुत बढ़िया एंड तुम निजर कैपेबिलिटीज को जानी पार्छ एंड आग को निज एबिलिटीज को भी देख थैंक यू सो मच तुम दिजन सागर कथ बहुत ही बढ़िया लगेगा थैंक यू सो एबे चिबा आम देखा फ्रेशर्स मानकर केते एनर्जी भरिकी रही एंड से भी कौन कथा आम सागर हेलो तुम ना हाय हाय आई एम रेखा मल्ली ओके रेखा सो तुम इज अ फर्स्ट टाइम कॉलेज जब आसी तेब तुम्हें कमी फिल कर फर्स्ट टाइम तो बहुत भल था बहुत नर्भस भी थी फर्स्ट टाइम मुझे तो कॉलेज आसली बहुत गेट पाखे घंटे ठिया हाली भाविली जीवी कि नाई केमी सीनियर मैंने केमी थे फ्रेंड मैंने मो तो कई भी फ्रेंड सागे नथले एका आसी बहुत नर्भस थी पी से एबे एबे के टाइम रे तमे केमिति फील करछो से फ्रेशर्स एबे टाइम रे फर्स्ट फर्स्ट आस्तिला एंड एबे तमे निजै कॉलेज छ सो एबे केमिति फील करछो एबे बहुत माने भलो एबे बहुत सीनियर माने बहुत फ्रेंडली हे गले सो सांगो मिलि गले सो तमरो मु एज रेखा तमे हॉबीज विषय जानियो छ एबे तमे हॉबी कोन कोन हो हॉबी डांस सिंगिंग एक्टिंग सब करियो मते बहुत भल लागे खेलियो को भी बहुत भल लागे अच्छा अच्छा ठीक अछि तो तमे सब जिन से ऑल इन वन ऑल राउंडर तो गोटे गीत गा एनिथिंग को भी गीत एंड दैट टू तुमको गोटे पुओ को देखी गायबार अच्छे ओके तुम आस गाओ केबे तू गाउचु केबे मु सुनुची
କେବେ ମୁଁ ଗାଉଛି କେବେ ତୁ ଶୁଣୁଛୁ ସେଇ ଗୋଟିଏ ଗପ ଏ ପ୍ରେମ ଏ ପ୍ରେମ ଗପ ହେଲେ ବି ସତ ଥ୍ୟାଙ୍କ ୟୁ ତମେ ଏତେ ସୁରିଲା ଭଏସ୍ରେ ଏତେ ସୁନ୍ଦର ଗୀତଟି ଗାଇଲ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ମ୍ୟାମ୍ ହ୍ୟାଲୋ ତମ ନାଁ ନର୍ମଦା ବେହୁରା ଓକେ ନର୍ମଦା ବେହୁରା ତମର ଏଜ୍ ଅ ଫ୍ରେଶର୍ ଏକ୍ସପିରିଏନ୍ସ କେମିତି ଥିଲା ବହୁତ ନର୍ଭସ୍ ଥିଲି ଫାଷ୍ଟ ଡେ ଦିନ ଆସିଥିଲି କ୍ଲାସ୍ ପାଇଁକା ରୁମ୍ ନମ୍ବର ଖୋଜିଲି ମାନେ ଜାଣିନଥିଲି ନା ସେ ବିଷୟରେ ରୁମ୍ ନମ୍ବର ଖୋଜିବା ପାଇଁ ବହୁତ ଟାଇମ୍ ଲାଗିଲା ଫାଷ୍ଟ କ୍ଲାସ୍ଟା କରିପାରିଲିନି ଏମିତି ବହୁତ ଇଏରେ ଗଲି ଫାଷ୍ଟ କି ସାଙ୍ଗମାନେ ମିଳିଲେନି ହଁ ତାପରେ କିଛି ଦିନ ପରେ ସାଙ୍ଗ ହେଇଗଲେ ଆଉ ଆଚ୍ଛା ତ ଏବେକା ସିନାରିଓ କେମିତି ଅଛି ଏବେକା ସିଚୁଏସନ୍ କେମିତି ଆଜି ଦିନରେ ମୁଁ ତ ଡନ୍ ଭଳିଆ ଫିଲିଂସ କରୁଛି ଆଚ୍ଛା ଡନ୍ ଭଳିଆ ଆଚ୍ଛା ଗୋଟେ ଡନ୍ ଭଳିଆ ଗୋଟେ କ'ଣ କହିଲେ ସମସ୍ତଙ୍କୁ ଓକେ ଦେଖିବା ଏଇ ଚୁପ୍ଟା ମୁଁ ଜଣଙ୍କୁ କହିବି ମାନେ ଭଲସେ କହିବି ଏଇ ଚୁପ୍ ତମେ ଏଇ ଚୁପ୍ଟା ଡନ୍ ଭଳିଆ କହିବ କେମିତି କହିବ ଏଇ ଚୁପ୍ ଆଚ୍ଛା ତମେ ଏଇ ତାହେଲେ ଝିଅ ପିଲାଙ୍କୁ ତ ଏଇ ଚୁପ୍ କହିଦେଲେ ଏଇପଟେ ଏଇ ଚୁପ୍ କୁହ ପୁଅ ପିଲାଙ୍କୁ ସମସ୍ତେ ମୋ ସାଙ୍ଗ କୁହ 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 ସାଙ୍ଗ କି କୁହ ଏଇ ଚୁପ୍ କୁହ ଏଇ ଚୁପ୍ ଦେଖ ଜୋର ତାଳି ଚୁପ୍ ଆକ୍ଚୁଆଲି ହେଲା ଝିଅ ପିଲାଙ୍କୁ ଯେତେବେଳେ ଏଇ ଚୁପ୍ କହୁଥିଲ ବିଲକୁଲ ଆସୁନଥିଲା ପୁଅ ପିଲାଙ୍କୁ କହିଲେ ଠିକ୍ ଏଇ ଚୁପ୍ ବାହାରିଲା ହଁ ତ ତମକୁ ଧର ଗୋଟେ ପୁଅ ପିଲା ଏମିତି କମେଣ୍ଟ କରୁଛି ଆଣ୍ଡ ବହୁତ ଜୋରଦାର କମେଣ୍ଟ କଲା ଆଉ ତମେ ପୁରା କାନ୍ଦିବା ଉପରେ ଆସିଗଲ ତମେ କାନ୍ଦିବ ନା ତାକୁ କ'ଣ କହିବ ବାପସ ମୁଁ କେବେ ବି କାନ୍ଦିବିନି କ'ଣ କହିବ ତମକୁ ତାକୁ ବହୁତ ଗାଳି ଦେବି ତା କମେଣ୍ଟ ହିସାବରେ ତା ଉପରକୁ ଆହୁରି ଗାଳି ଦେବି ତାକୁ ଗୋଟେ ଟାସ୍କ କରିବ ରେଡ଼ି ତ ଆଚ୍ଛା ଠିକ୍ ଅଛି ଏବେ କାହାକୁ ଡାକିବା ତମେ ଆସ ଓକେ ମନୋଜ ଆସିଯାଇଛନ୍ତି ସୋ ଏଇଠି ଗୋଟେ ସିନାରିଓ କ୍ରିଏଟ୍ କରିବା ମନୋଜ ତମକୁ କରିବାକୁ ପଡ଼ିବ ତାଙ୍କୁ କମେଣ୍ଟ ଓକେ ସୋ ସିଏ ତମକୁ ରିପ୍ଲାଏ ବ୍ୟାକ୍ କରିବେ ଚାଲ କଣ ଦିଶୁଛ ମ କୋଉଠୁ ଆସିଛ ଘର କୋଉଠି କଣ ଦିଶୁଛ ମ ଫୁଲ ବବଲ କମେଣ୍ଟ କ ମାରୁଛୁ ହଁ କମେଣ୍ଟ ଆଉ କଣ କଣ କରିବ ଏକ ନାତି କି ଦେବି ତ 32 ଗଳେଇ ପକେଇ ଚିନ୍ ସିନିୟର ସିନିୟର ମୁ ରେସ୍ପେକ୍ଟ ଦିଏ ସିନିୟର ସିନିୟର ମାନେ ଏନ୍ତି ଜୁନିୟର ମାନୁ କମେଣ୍ଟ କରନ୍ତି କମେଣ୍ଟ ପାସ କଣ କରିବ କୋ ତମେ କଣ କରିବ କମେଣ୍ଟ ମାରିବ କଣ କରିବ ତମେ କଣ ଖାଲି ଝିଅ ପିଲାଙ୍କୁ କମେଣ୍ଟ ମାରି ଶିଖିଛ କମେଣ୍ଟ ମାରେ କଣ ଝିଅ ପିଲା ଶିଖିନାହାନ୍ତି ହଁ ଓବିୟସଲି ମା ତମର ଅଧିକାର ଅଛି ତମେ ମାର ପୁଅ ପିଲା କେବେ ପୁଅ ପିଲା କମେଣ୍ଟ ମାରିବେ ଝିଅ ପିଲା ତ ଓବିୟସଲି ମାରିବେ ନା ମୁଁ ତ ତମକୁ କିଛି କହିନି ନା ତମେ କଣ ପାଇଁ ମତେ କମେଣ୍ଟ ଲାଗିବ ମୋର ଇଚ୍ଛା ହେଲା ମୁଁ କମେଣ୍ଟ ମାରିଲି ତୁମ ବି ଚାହେଲେ ରିପ୍ଲାଏ ଦେବ ନହେଲେ ନାହିଁ ତୁମ ରିପ୍ଲାଏ ଦେବି ତ ମୁଁ ମଙ୍ଗଳ ଗ୍ରହରୁ ଆଇଛି ମଙ୍ଗଳ ଗ୍ରହରୁ ଓ ସୋ ନାଇସ୍ ଚାଲ ତମ କମେଣ୍ଟ ମାରିବ ଏଇଟା ବହୁତ ଥଣ୍ଡା ଥିଲା ଶୀତଳ ଯୁଦ୍ଧ ଚାଲ ମୁଁ ଗଲା ପରେ ଏଇଠି କିଛି ଯୁଦ୍ଧ ଫୁଦ୍ଧ କରିବନି ହେଲା ଏଇଟା ଇଟ୍ସ ଅ କାଇଣ୍ଡ ଅଫ୍ ଜୋକ୍ ଚାଲ ଏଇଠି ଜୋକ୍ ବି ସରିଗଲା ଓକେ ଥ୍ୟାଙ୍କ ୟୁ ସୋ ମଚ୍ ଦୁଇ ଜଣ ଆସିକି ଏଠି ଜଏନ୍ କଲା ଆଣ୍ଡ ଏତେ ବଡ଼ ଆକ୍ଟିଂ ବି କଲା ଥ୍ୟାଙ୍କ ୟୁ ହ୍ୟାଲୋ ତମ ନାଁ ଶୁଭକାନ୍ତ ସ୍ୱାଇଁ ଆଉ କଲେଜର ହିରୋ ନା କ'ଣ ତମେ ନା ଆମେ ହିରୋ ତୋ କେତେ ଶହେ ଖେଳ ଚାଲିଛି 200 ନା 500 150 ଖେଳିଛି ଆଚ୍ଛା 150 ସେଇଟା କେମିତି ଖେଳନ୍ତି ମାନେ ମୁଁ ଜଣଙ୍କୁ ପ୍ରପୋଜ୍ କରିଥିଲି ସିଏ ମୋତେ କହିବା ପାଇଁକା ବହୁତ ଲେଟ୍ କଲେ ସେଥିପାଇଁକା ମୁଁ 100-150 ପଳେଇଲା ମାନେ ପିଲା ୱେଟ୍ କରନ୍ତି ଯେ ବହୁତ ଦିନ ନାଇଁ ମୁଁ ଆଥର ମୁଁ ଯେକୌଣସି ଝିଅକୁ ପ୍ରପୋଜ୍ କଲି ସିଏ ମୋତେ ୱେଟ୍ ଦେବ କି ୱେଟ୍ କର ମୁଁ କହିବି ତମକୁ ଭାବିକି ସେମିତି ଆଉ 100-150 ହେଇଗଲା ବହୁତ ଦିନ ଲେଟ୍ ମାନେ ୱେଟ୍ କରିଗଲି ଆଉ ସୋ ଏଜ୍ ଅ ଫ୍ରେଶର୍ ତମେ ଯେବେ ଫାର୍ଷ୍ଟ ଆସିଥିଲ ତମେ କେମିତି ଫିଲ୍ କରୁଥିଲ ମୁଁ ଜମା ବି ନର୍ଭସ୍ ଫିଲ୍ କରିନଥିଲି ମୁଁ ଫାର୍ଷ୍ଟ ଟାଇମ୍ କଲେଜ ଆସିଥିଲି ଯେବେ ତାପରେ ମୋତେ ବି ମୋ ସିନିୟର ମାନେ ବହୁତ କମେଣ୍ଟ କରିଥିଲେ କ'ଣ କମେଣ୍ଟ କରିଥିଲେ କମେଣ୍ଟ କରିଥିଲେ ଯେ ମାନେ ମୋ ହାଇଟ୍ ବହୁତ କମ୍ ଥିଲା ସେଥିପାଇଁ ସେ ବହୁତ ମୋତେ କମେଣ୍ଟ କରିଥିଲେ ଯେ ଏତେ ଦେଖ ଦେଖ ଛୋଟ ହାଇଟ୍ କମ୍ ଥିଲା ଏବେ ବି ତ କମ୍ ଅଛି ତମେ ତ ବହୁତ ଡେଙ୍ଗା ଇଏ ନା ଡେଙ୍ଗା ମ୍ୟାମ୍ ଯେଉଁ ମାନେ ମାନେ ଯେ ଯେମିତି ମାନେ ଥିବା ହବାର ଥିବ ତାହେଲେ ମୋ ସାଙ୍ଗ ବି 5'6" କି ଯେତେ ଥିବ ମୁଁ 4'5" ତାହେଲେ ବି କ'ଣ ମୁଁ କହିପାରିବି କାହିଁ ଡେଙ୍ଗା ହେଇପାରିଲିନି ବୋଲି ମାନେ କମେଣ୍ଟ ମାରନ୍ତି ଆଚ୍ଛା ଠିକ୍ ଅଛି କାହିଁକି ତମକୁ କ'ଣ ପାଇଁ ଇଚ୍ଛା ହୁଏ ଗୋଟେ ଝିଅକୁ କମେଣ୍ଟ ମାରିବା ପାଇଁ ଏଇଟା କୁହ ଆଜି ଗୋଟେ ରହସ୍ୟରୁ ପର୍ଦ୍ଦା ଉଠିବ ଲାଇକ୍ ପୁଅ ପିଲାମାନେ କ'ଣ ପାଇଁ ଗୋଟେ ଝିଅକୁ ଲାଇନ୍ ମାରନ୍ତି ଆଣ୍ଡ କମେଣ୍ଟ ମାରନ୍ତି କମେଣ୍ଟ ମାରନ୍ତି କି ପୁଅ ପିଲାଙ୍କର ଗୋଟେ ଦୋଷ ଅଛି ଯେ ଝିଅ ପିଲାଙ୍କୁ ଦେଖିଲେ ମାନେ ସମ୍ଭାଳି ପାରନ୍ତିନି କହିବାକୁ ଯେକୌଣସି ପୁଅ ମୁଁ ହଉ ଆମ ସାଙ୍ଗ ହଉ ଯିଏ ବି ହଉ କଲେଜ ଲାଇଫ୍ରେ ସେ କହିଲା ପରେ ଯାଇ ଗୋଟେ ପିଲାଙ୍କୁ କହିଲା ପରେ ସେ ବାର ବାର ତାଙ୍କ ପଛରେ ଦୌଡ଼ନ୍ତି ଯେ ମୁଁ ଆଇ ଲଭ୍ ୟୁ କେମିତି କହିବି ଠିକ୍ ଅଛି ତମ ଏଇଠି ବହୁତ ସାରା ଝିଅ ଅଛନ୍ତି ଆଜ୍ଞା କୋଉ ଝିଅକୁ ଦେଖ ତମେ ଲାଇକ୍ ହେଲେ ତାକୁ ଡାକି କ'ଣ ଆଇ ଲଭ୍ ୟୁ କୁହକୁ ପିଙ୍କି ପିଙ୍କି କିଏ ଆସିବ ଓକେ ସୋ ପିଙ୍କି ଆସିକି ପହଞ୍ଚି ଯାଇଛନ୍ତି ସୋ ଚାଲ ଦେଖିବ ତମ ଭିତରେ କେତେ ଅଛି ହୁନର କମେଣ୍ଟ କରିବାର ଆଣ୍ଡ ପ୍ରପୋଜ୍ କରିବାର ଓକେ ଚାଲ
କ'ଣ ଲାଗୁଛ ମ? ମୁଁ ତୁମକୁ ଭଲ ପାଏ, ଏ ସର୍ ନୋ। ମୁଁ ସେମିତି ଝିଅ ନୁହଁ, ସେମିତି କ'ଣ କଥା କଥା କହୁଛୁ ଯେ? ମୋତେ ଲାଇକ୍ ଲାଗିଲା ମୁଁ କହିଲି, ତମକୁ ଦେଇ ତମକୁ ଲାଇକ୍ ଲାଗିଲେ ଯେତେ ବି ତମକୁ କେନେ ସମସ୍ତେ ଲାଇକ୍ ଲାଗିଲେ ସମସ୍ତଙ୍କୁ ବୁଲି ବୁଲି ଆଇଲେ କହିବ? ନାଇଁ ନାଇଁ, ମୋତେ ଲାଇକ୍ ଲାଗିଲା ମୁଁ କହିବି, ସମସ୍ତଙ୍କୁ ଲାଇକ୍ ଲାଗିଲେ ନ ଲାଗିଲେ ମୋତେ କ'ଣ? ତମକୁ ଲାଇକ୍ ଲାଗିଲେ ମୋତେ ସେଇଟା ଭଲ ଲାଗିଲା ହେଲା, ତମକୁ ମୁଁ କହିଲି ଆଇଲେ ବି ମୋ ମନର କଥା କହିଲି, ତମ ଏ ସର୍ ନ କହିବ ଏତେ କଥା ମୋତେ ଶୁଣିବାକୁ ମୁଁ ଚାହୁଁ। ମୋର ନୋ ହେଲା, ମୁଁ ତମକୁ କେବେ ବି ଭଲ ପାଇବି ନାଇଁ। ଝିଅ ପିଲାଙ୍କ ନାହିଁ ମାନେ ହଁ, ତାଙ୍କ ମନ ଭିତରେ ସେମିତି ଫିଲିଙ୍ଗସ ଥାଏ, କିଛି ବି ଫିଲିଙ୍ଗସ ନାହିଁ ସେମିତି ହେଲା, କିଛି ବି ନାହିଁ ନାହିଁ ମାନେ ଅଛି ବା। ଆମେ ଭାବିବୁ ପୁଅ ମାନେ ଭାବିବେ ହିଁ ଝିଅ ପିଲାଙ୍କର ଯୋଉଟା ନାହିଁ ସେଟା ହଁ, ହଁ ମାନେ ହଁ, ନାଇଁ ମାନେ ନାଇଁ। ଆଉ ଲୋଡିଂ ପ୍ଲିଜ ସେମିତି ତ କିଛି ନ କରେ, ସେମିତି ପଳେଇଲେ ତ ତମେ କହିବ ଯେ ହଁ ଆର ଇଚ୍ଛା ଅଛି ପଳେଇଲେ ବୋଲି। ଠିକ ମାନେ ତମେ ଝିଅମାନେ ରହିବେ କେମିତି ଯେ? ଝିଅମାନେ କହିବେ ଯେ ମାନେ ଯଦି ତାଙ୍କର ଆମେ ଆଇଲେ ବି କହିଲୁ ସେ ଟୋଟାଲି ଶୁଣିବେନି, ଆମକୁ ଅନେଇବେନି ରାସ୍ତାରେ ଗଲେ, ତାହେଲେ ଆମେ ଜାଣିବୁ ଯେ ତାଙ୍କର ମନ ନାହିଁ, ସେ ବାପା ମାଆଙ୍କ କଥା ମାନନ୍ତି, ସେ ଟୋଟାଲି ମାନେ ଲଭ୍ ହବ ମାନେ ପାଠ ପଢ଼ିବାକୁ ଆସିଛନ୍ତି, ଲଭ୍ କରିବା ପାଇଁ ଆସିନାହାନ୍ତି। ଆମେ ଭାବିବୁ ଆମେ ଯାଉଥିବୁ ଆପଣ ମାନେ ତମେ ଅନେଇବ, ତମ ସବୁ ହିରୋ ଗୁଡ଼ାକ ନା ବାବୁସାନ ଅନୁଭବ ତମକୁ ଦେଖିବାକୁ ଝିଅମାନଙ୍କର ମନ ଇଏ ହେଉଛି ତାଙ୍କଠୁ ଆମେ କମ, ଆମେ ଭାବିବୁନୁ ଆମେ ଏତେ ବଡ଼ ହସିଲେ ମାନେ ଝିଅମାନେ ହସିଲେ ମାନେ ପୁଅ ପିଲା ହସିଲେ ମାନେ ଝିଅ ପିଲା ଫସିଲେ ଏମିତି ନା? ନା ନା ସେମିତି ନାହିଁ, ଝିଅମାନେ ଯେତିକ ଝିଅ ପିଲା ଏମିତି ସବୁ ହସିବେ ତମେ ସମସ୍ତେ ତ ଫସିଲେ? ନାଇଁ ମୁଁ ବା ଜଣଙ୍କୁ ଭଲ ପାଇବି, ସମସ୍ତଙ୍କୁ ଭଲ ପାଇଲେ କ'ଣ? ଜଣଙ୍କୁ ତ ମୁଁ ଭଲ ପାଇବି, ଜଣଙ୍କୁ ଭଲ ପାଇଲେ କ'ଣ? ସେମିତି ଝିଅମାନେ ଅଛନ୍ତି ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ କରିଦେଖିଲେ, ଆମେ ସେମିତି ଝିଅ ନୁହଁ ହେଲା। ତମେ ସେମିତି ଝିଅ ନୁହଁ କିନ୍ତୁ ମନ ଭିତରେ ଫିଲିଙ୍ଗସ ରଖିକି କଥା ହବ, ମନ ଭିତରେ ଆମର କିଛି ଫିଲିଙ୍ଗସ ତମ ପ୍ରତି ନାହିଁ ଅଛି ବୋଲି ତମେ ମନ ଭିତରେ ହସୁଛ ଜଣା ପଡ଼ୁଛି ତମ ମୁହଁରୁ। ହସିଲା ମାନଙ୍କ ଖାଲି ମନ ଭିତରେ ଫିଲିଙ୍ଗସ ଥାଏ, ସେମିତି ନଥାଏ କିଛି? ବାପରେ, ମୋତେ ତମ ଦୁଇ ଜଣଙ୍କୁ ସମ୍ଭାଳିବା ବହୁତ ପ୍ରୋବ୍ଲେମ୍ ହେଲାଣି, ଦୁଇ ଜଣ ଏମିତି ଝଗଡ଼ା ଲାଗିଛ, ଏଠି ପ୍ରପୋଜ୍ କ'ଣ ମାଡ଼ ଗୋଳ ଲାଗିବ କିଛି ଟାଇମ୍ ପରେ। ଚାଲନ୍ତୁ ଜୋରେ ତାଳି ହେଇଛୁ ଦୁଇ ଜଣଙ୍କ ପାଇଁ, ସୋ ଥ୍ୟାଙ୍କ ୟୁ ସୋ ମଚ୍ ତମେ ଆସିକି ଆମକୁ ଜଏନ୍ କଲ। ଆଣ୍ଡ ତମେ ବାବାରେ ବାବା, ମୁଁ ଆଜି ଯାଏ ତମ ବେଳେ ଏମିତି ହାତ ଗୋଡ଼ ପିଟାପିଟି ବାଲା ପିଲା ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଅଲ୍ରାଇଟ୍, ଆମେ ଏଇଠି ଫ୍ରେଶର୍ସ ମାନଙ୍କ ସାଙ୍ଗରେ ବହୁତ ସାରା କଥାବାର୍ତ୍ତା ହେଇଗଲେ ଆଣ୍ଡ ବହୁତ ସାରା ମସ୍ତି ମଜା ବି କରିଦେଲେ, ବଟ୍ ଏଇଠି ମସ୍ତି ମଜାର ସେଗମେଣ୍ଟ ଏଇଠି ସରିନି, ଆହୁରି ଅଛି ବହୁତ ସାରା ଫନ୍ ଆଣ୍ଡ ଗେମ୍ ସେଗମେଣ୍ଟ, ସୋ ଚାଲନ୍ତୁ ଦେଖିବା ବାକି ସେଗମେଣ୍ଟ। ସୋ ଏବେ ଟାଇମ୍ ଆସିଛି ଫର୍ ଦ ମୋଷ୍ଟ ଇଣ୍ଟରେଷ୍ଟିଂ ସେଗମେଣ୍ଟ, ଯାହାର ନାଁ ହେଉଛି ଦୋ ଆଞ୍ଚାନେ ଅଜନବୀ। ଆଣ୍ଡ ଏଥିପାଇଁ ଗର୍ଲସ ଟିମ୍ ଆଣ୍ଡ ବଏଜ୍ ଟିମ୍ ଅଲରେଡି ଦୁଇ ଜଣ ରେଡି ହେଇସାରିଲେଣି, ସୋ ଏବେ ଚାଲନ୍ତୁ ଦେଖିବା ଏଇ ସେଗମେଣ୍ଟରେ କେତେ କ'ଣ କମାଲ ଦେଖୁଛନ୍ତି ଫ୍ରେଶର୍ସ ମାନେ। ସୋ ଏଇ ଗେମ୍ଟିର ରୁଲ୍ ମୁଁ କହିଦେବାକୁ ଚାହିଁବି, ଜଣେ ପୁଅ ଆଣ୍ଡ ଜଣେ ଝିଅ ଆସିବେ ଆଣ୍ଡ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ବିଷୟରେ ପାଞ୍ଚଟି ପଏଣ୍ଟ ଲେଖିବାର ଅଛି, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଜଣେ ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ଆଣ୍ଡ ସେକେଣ୍ଡ କଣ୍ଟେଷ୍ଟାଣ୍ଟ ଦୁଇ ଜଣ ଆସିଛନ୍ତୁ, ଓକେ ସୋ ୟୋର୍ ଟାଇମ୍ ଷ୍ଟାର୍ଟ ନାଓ। ଗୋରୀ ଟିକେ ହେଇ ଯାଉ ହେଇ ଯାଉ, ଡିଜେ ବାଲା ଡ୍ୟାନ୍ସ ଡିଜେ ବାଲା ଡ୍ୟାନ୍ସ, ଗୋରୀ ଟିକେ ହେଇ ଯାଉ ହେଇ ହେଇ ଯାଉ, ଡିଜେ ବାଲା ଡ୍ୟାନ୍ସ ଡିଜେ ବାଲା ଡ୍ୟାନ୍ସ। ଓକେ ତମ ଷ୍ଟପ୍ରେ ବି ତମେ ହିଁ ନିଜେ ଗାଳି ଦେଲ, ଓକେ ସୋ ଦୁଇଟି ସ୍ଲେଟ୍ ମୋ ହାତକୁ ଆସିଯାଇଛି, ସୋ ନାଓ ଆଇ ୱାଣ୍ଟ ଟୁ ଏକ୍ସଚେଞ୍ଜ ବୋଥ୍ ଦ ସ୍ଲେଟ୍। ଓକେ ସୋ ମୁଁ ତମଠୁ ଫାର୍ଷ୍ଟ ଜାଣିବାକୁ ଚାହିଁବି ସେ ତମ ବିଷୟରେ କ'ଣ ଲେଖିଛନ୍ତି। ପ୍ରଥମତଃ ମୋର ଚାଲି ତାଙ୍କୁ ବହୁତ ଭଲ ଲାଗେ, ଆଚ୍ଛା। ଦ୍ୱିତୀୟତଃ ମୁଁ ଇମୋସନାଲ, ମୁଁ ବହୁତ ଇମୋସନାଲ। ତୃତୀୟତଃ ମୁଁ ବହୁତ ଭଲ ଝିଅ। ଫୋର୍ଥ ସେ ବହୁତ ଭଲ, ମାନେ ମୁଁ ବହୁତ ଭଲ। ଆଚ୍ଛା ତମେ ବହୁତ ଭଲ ପିଲା, ଓକେ ସୋ ବହୁତ ସାରା ତାରିଫ କରିଦେଇଛନ୍ତି ତମର, ଓକେ ତମ ବିଷୟରେ ସେ କ'ଣ ଲେଖିଛନ୍ତି। ମୁଁ ବହୁତ ଭଲ, ମୁଁ ସବୁବେଳେ କଲେଜ ଆସେ, ମୁଁ ଦେଖିବାକୁ ଭଲ, ମୁଁ ଭଲ ପାଠ ପଢ଼େ, ମୁଁ ବୁଲିବାକୁ ବହୁତ ଭଲ ପାଏ। ଆଚ୍ଛା ବୁଲିବାକୁ ବହୁତ ଭଲ ପାଅ, ଭଲ ପାଠ ପଢ଼େ, ତମେ ଦୁଇ ଜଣ ଦୁଇ ଜଣ ବିଷୟରେ ବହୁତ ସାରା ତାରିଫ କରିଦେଇଛୁ, ଥମ୍ସ ଅପ୍, ଓକେ ସୋ ତାରିଛୁ। ସୋ ଏବେ ଚାଲନ୍ତୁ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନଙ୍କୁ, ସୋ ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ରେଡି ଅଛନ୍ତି, ସୋ ୟୋର୍ ଟାଇମ୍ ଷ୍ଟାର୍ଟ ନାଓ। Okay, so last countdown. 10, 9, 8, 7, 6,
and stop. Okay, so duty straight mo hatu ko asi je be mo exchange karbi duty ko mu bahut kala se mu dekhia pai bahut bhalo mo height bhi bahut bhalo mu class kare ni bahut style mare acha mu any sabu jiyo ko pray to propose kariba ko bahut bhal pae acha mu ragi bhali lage ha tanku lage mu pray time smoking kare तो तुम्हें कौन कहब से तुमको बहुत सारा ब्लेम भी कर लाइक तुम झीव को प्रपोज कर तुम्हें स्मोक कर तुम्हें बिल्कुल क्लास कर बहुत स्टाइल मार एंड फर्स्ट क्वेश्चन तुम हाइट भल तुम्हें भी भल कौन कह कौन तुम रिव्यू रहा या पर मैं भी सेटा लागू थियो मु तो जाने ना सेटा तांकर पर्सनल सेटा जानथियो से बेटर मोट अधिक जानथियो ना जेतु लिखि छन से जानथे अच्छा माने से बेसी बेटर ही जानथबे ओ कितना देखियो तुम्हें कौन रिव्यू दे छ तांक ऊपर ओके तुम विषय कौन लिखि छन से से लिखिंट कि मुझे देखा भल बट मो मुंडे प्रबल उंकुणी अच्छा मुझे सब बेले कलेज चुट्टी छाड़ी आसे जमी लगे मशाणी चंडी आसूची अच्छा कथा रे दिए दिए हसी जे लगे जमी घोड़ी बोरी हसुची तुम्हें को हिसाब रे गोटे झील को एमती लांगुएज यूज कर पार एक्चुअली मत लगे से एक्चुअली से मो डिपार्टमेंट पिला सो से जो क्लास करते प्राय टाइम मुंड ही कुना सो मुझे लगे मुंडे मुंडे जहाँ भी कहले बट तुम घोड़ी कमी कह एक्चुअली से किसी भाविक लेकिन मत बस मत लगला कि लिख ली सेम अच्छा तो तुमको उंकुड़ी गुंडा भल लगे ना कौन तुम लाइक एमती कहीं लगे मार्क भी कर मुंड गुणा तुम से टाइम मैंने प्राय टाइम देखे क्लास जेहतु सी मो डिपार्टमेंट पिला सो से जो क्लास करती मुझे प्राय टाइम चाहे ना तो अच्छा प्राय टाइम ओके लुचा कथा धरा पड़ा सी तुमको सब प्राय टाइम चाहती ओके तुम कौन चाहू कह एक्चुअल से तांकु देखला दिन मत भल लगे बट प्रपोज करा पे डर लगे सो एत सारा तुम बुराई भी करछन्दी भलाई भी करछन्दी हेले भी तुमको इनडायरेक्टली से गोटे जिन कहते दैट सी तुमको लाइक करती तो कौन कह विषय कौन कह से जी लाइक कर मना करी से जी लाइक कर मना करी तो जी प्रिवियसली जो कहले झी पा ना भी हाँ थाए तो देखिए कौटी ना कौटे हाँ गोटे लुचिकी थी तो चलते आम जाए नेक्स्ट कंटेस्टेंट मान ओके सो ये नेक्स्ट कंटेस्टेंट आँची सो योर टाइम स्टार्ट नाउ ओके ओके थाउ थाउ तुम पूरा एसे भी से लेके चलचे ना कौन ओके सो दुईटे स्लेट बहुत को आसी छी सो दिस इज योर टाइम दिस मो सबले कबाडी आवलिया हुए क्लास करेनी बाइक धरी बुल्ले कॉलेज रे बहु गर्लफ्रेंड अछंती मु बहुत डेंगा कथाला बेले टूल पके कथा हुए सब परे से बहुत भलो पिलाय लागि सो लास्ट दुईटे पॉइंट थिला तुम्हें बहुत डेगा सो तुम सागर कथा को हेले स्टूल पके कथा को पड़े एंड सब परे दैट तुम्हें बहुत भल पिला एंड सी तुमको बहुत लाइक करते ओके बहुत बढ़िया एंड सीधा सीधा प्रपोज करदे एंड जहाँ जहाँ भी कहले कबाड़िया बुल कलेज गर्लफ्रेंड बनईच बदमाशी कर एआड़े सीडे बुल सब खराब कही लास्ट गोटे भल कहीदे चल तो तुम भी सी कौन लिखी से सिलेक्शन मु बहुत स्टाइल मारे हाँ मुझे सब कहे से मोर हाफ बॉयफ्रेंड हाँ सब बेले कबाड़िया भाया कॉलेज आसे अच्छा तो ये मन दुख कह कहू कौन दब कमेंट्स मु कबाड़िया भाया कॉलेज आसे अच्छा ताले तुम्हें सब कह कि सी तुम हाफ बॉयफ्रेंड ओके सो दिस इज ट्रू या ओके तो दिज दिज कथ मानुंट एंड दिज भितर बंडिंग एंड आई थिंक तुम तुम बहुत भल फ्रेंड टू या ओके तो ताली जो दिज सो दोन जान अच्छा बीर लास्ट दुईज कंटेस्टेंट मो पाखे पहुँची सो योर टाइम स्टार्ट नाउ मेट्रो मार्ग मंडम पट्टी गला रे
ପିଟି ହେଲା ରେ ମେଟ୍ରୋ ମାର୍କ ମଣ୍ଡମର ପଟିଗଲା ରେ ଆଖିରେ ଆଖି ବାଡ଼େଇ ଦେଲା ଆଖିରେ ଆଖି ବାଡ଼େଇ ଦେଲା ହଟ କଲା କଟ କଲା ମଟ କଲା ତମେ ଆଉ ଗୋଟେ ପଏଣ୍ଟ ବି ଲେଖିପାରିଲନି ଓକେ ତ ଦୁଇଟି ସ୍ଲେଟ୍ ଆଟ୍ ଲାଷ୍ଟ ମୁଁ ହାତକୁ ଆସିଛି ଆଣ୍ଡ ଦୁଇଟିକୁ ମୁଁ ଏକ୍ସଚେଞ୍ଜ କରିବି ସେ ମୋ ବିଷୟରେ ଲେଖିଛନ୍ତି କି ମୁଁ ତାଙ୍କୁ ବହୁତ ମୁଁ ବହୁତ ସୁନ୍ଦର ମୋ କଥା ତାଙ୍କୁ ବହୁତ ଭଲ ଲାଗେ ମୋ ଚାଲି ତାଙ୍କୁ ବହୁତ ଭଲ ଲାଗେ ସେ ମୁଁ ସବୁବେଳେ କ୍ଲାସ୍ କରେ ମୁଁ ତାଙ୍କର ବହୁତ ପସନ୍ଦ ଓକେ ସେ ବହୁତ ସାରା ତାରିଫ କରିଦେଇଛନ୍ତି ଏବେ ତାଙ୍କଠୁ ପଚାରି ବୁଝିବା ସେ ତମ ବିଷୟରେ କ'ଣ ଲେଖିଛନ୍ତି ମୋତେ ଦେଖିବା ପାଇଁ ତାଙ୍କୁ ବହୁତ ଚିଡ଼ି ଲାଗେ ମୋ କଥା ତମେ ଭଲ ଲାଗେନି ମୋ ହେୟାରଷ୍ଟାଇଲ୍ ବହୁତ ଭଲ ତାଙ୍କୁ ମୋତେ ଦେଖିଲେ ତାଙ୍କୁ ଲାଗେ ଯେପରି ପିମ୍ପୁଡ଼ି ଆସୁଛି ଆଚ୍ଛା ତମକୁ ଦେଖିଲେ ତାଙ୍କୁ ଲାଗେ ଗୋଟେ ପିମ୍ପୁଡ଼ି ଆସୁଛି ଏଇଟା ଅଜୀବ ଗରିବ କଥା କେଉଁଠୁ ଆସିଲା ପିମ୍ପୁଡ଼ି କ'ଣ ଆସୁଛି ତାଙ୍କୁ ଲାଗେ ସେ କଥା ସେ କହିବେ ଆଚ୍ଛା ସେ କଥା ସିଏ କହିବେ ଆଚ୍ଛା ତମକୁ ଏମିତି ଅଜୀବ ଗରିବ ପିମ୍ପୁଡ଼ି ମଣିଷ ସାଙ୍ଗରେ କ'ଣ ତୁଳନା ମୋତେ ସେ ସିଏ ଲାଗନ୍ତିନି ପିମ୍ପୁଡ଼ିଙ୍କ ପରିକା ତାଙ୍କ ଚାଲିଟା ଲାଗେ ଯେମିତି ପିମ୍ପୁଡ଼ି ଚାଲିଲା ଆଚ୍ଛା ତାରି ଯାଉ ସୋ ଭିୟର୍ସ ଏଟ୍ ଲାଷ୍ଟ ଦୋନ୍ ଝାନେ ଅଛି ବି ସେଗମେଣ୍ଟ ଏଇଠି ସରିଯାଇଛି ଆଣ୍ଡ ସବୁଠୁ ବେଷ୍ଟ ପରଫର୍ମାନ୍ସ ଯେଉଁମାନଙ୍କୁ ଥିଲା ଆମେ ସେମାନଙ୍କୁ ତ ଏଜ୍ ଅ ୱିନର୍ ଆମେ ଡିକ୍ଲେୟାର କରିବୁ ବଟ୍ ଏଇଠି ଏଜ୍ ଅ ଫ୍ରେଣ୍ଡସିପ୍ ହୁଏ ସମସ୍ତେ ଦୁଇଜଣଙ୍କ ବିଷୟରେ କିଛି ନା କିଛି ପଏଣ୍ଟସ୍ ଲେଖିଲେ ଆଣ୍ଡ ଯେଉଁଟା ବି ଟଣା ଝିଙ୍ଗା ଚାଲିଲା କମେଣ୍ଟ ମରାମରି ଚାଲିଲା ବଟ୍ ସେଇଟାକୁ ସିରିୟସ୍ଲି ନେବେନି ବିକଜ୍ ସେଇଟା ଏନ୍ ଅଫ୍ ଫ୍ରେଣ୍ଡସିପ୍ ହୁଏ ସେମାନେ କରିଥିଲେ ସୋ ଏଇଠି ଯେଉଁମାନେ ସବୁଠୁ ଭଲ ପରଫର୍ମ କରିଛନ୍ତି ଆଣ୍ଡ ସବୁଠୁ ବେଶୀ ଏଣ୍ଟରଟେନ୍ କରିଛନ୍ତି ମୋତେ ଆଣ୍ଡ ଆପଣମାନଙ୍କୁ ସେମାନଙ୍କୁ ଦୋନ୍ ଚାନେ ଆଜି ସେଗମେଣ୍ଟରେ ଆମେ ୱିନର୍ ଆନାଉନ୍ସ କରିବୁ ସୋ ସେମାନେ ଦୁଇ ଜଣ ହେଲେ ୟୋର୍ ନେମ୍ ସୁସ୍ମିତା ଆଣ୍ଡ ୟୋର୍ ନେମ୍ ସୁବ୍ରତ ସୁସ୍ମିତା ଆଣ୍ଡ ସୁବ୍ରତ ସୋ ଗିଫ୍ଟ ଦେବା ପୂର୍ବରୁ ମୁଁ ଜାଣିଦେବାକୁ ଚାହିଁବି ତମେ ତୁମ ପାର୍ଟନର୍ଙ୍କ ବିଷୟରେ କ'ଣ ଲେଖିଥିଲ ସେ କବାଡ଼ିଙ୍କ ପରି ବିହେଭ୍ କରନ୍ତି ସବୁବେଳେ ସେ ବାଇକ୍ ଧରିକି ବୁଲନ୍ତି ଜମା ବି କ୍ଲାସ୍ କରନ୍ତିନି ତାଙ୍କର କଲେଜରେ ବହୁତ ସାରା ଗର୍ଲଫ୍ରେଣ୍ଡ ଅଛନ୍ତି ଆଉ ତାଙ୍କର ପର୍ସନାଲିଟି ମୋତେ ବହୁତ ଭଲ ଲାଗେ ଆଉ ମୁଁ ତାଙ୍କୁ ବହୁତ ଲାଇକ୍ କରେ ଓକେ ବହୁତ ବଢ଼ିଆ ଜୋରଦାର ତାଳି ହେଇଛ ଆଣ୍ଡ ତମେ ତମ ପାର୍ଟନର୍ଙ୍କ ବିଷୟରେ କ'ଣ ଲେଖିଥିଲ ସେ ବହୁତ ଭଲ ବଟ୍ ତାଙ୍କ ମୁଣ୍ଡରେ ବହୁତ ସାରା ଅଙ୍କୁଣି ଆଣ୍ଡ ସେ ଯେତେବେଳେ ବି କଲେଜ ଆସନ୍ତି ଚୁଟି ଖୋଲିକି ଆସନ୍ତି ଲାଗନ୍ତି ଯେମିତି ମଶାଣୀ ଚଣ୍ଡୀଙ୍କ ଭଳି ଆଉ ଦେନ୍ ସେ ସବୁ କଥାରେ ପ୍ରାୟତଃ ହସି ଦିଅନ୍ତି ଯେମିତି ମାନେ ମୋତେ ଲାଗିଛନ୍ତି ଘୋଡ଼ିଙ୍କ ଭଳି ସୋ ଆଜିର ଏଇ ସେଗମେଣ୍ଟ ମାନେ ଦୋନ୍ ଝାନେ ଅଜମି ସେଗମେଣ୍ଟରେ ତମେ ଦୁଇ ଜଣ ହେଲେ ୱିନର୍ ସୋ ତମକୁ ମିଳୁଛି ତାରା ମ୍ୟୁଜିକ୍ ଫ୍ରେଶର୍ ସ୍ୱରୂପରୁ ଦୁଇଟି ଏକ୍ସାଇଟେଡ୍ ଗିଫ୍ଟ ସୋ ଜୋରଦାର ତାଳି ହେଇଛ ସେଇଠି ତ ସୋଫା ତାରଙ୍ଗ ମ୍ୟୁଜିକ୍ ସୋ ୱିଆର୍ ସେମି ଟାଇମ୍ ଆସିଛି ସବୁଠାରୁ ଇଣ୍ଟରେଷ୍ଟିଂ ସେଗମେଣ୍ଟ ଆଣ୍ଡ ମୋର ମି ଫେଭରେଟ୍ ଫନି ରାଗିଙ୍ଗ ସେଗମେଣ୍ଟର ଯେଉଁଠିକି କଣ୍ଟେଷ୍ଟେଣ୍ଟ ମାନେ ଅଲରେଡି ଅଛନ୍ତି ଗର୍ଲସ ଟିମ୍ ଆଣ୍ଡ ଅଲସୋ ବଏଜ୍ ଟିମ୍ ସୋ ଫାର୍ଷ୍ଟ ପାଳି ଅଛି ଗର୍ଲସ ଟିମ୍ର ସୋ ଅଲରେଡି ଅଛ ତ ସମସ୍ତେ ଓକେ ସୋ ସେମାନଙ୍କ ପାଇଁ ଫାର୍ଷ୍ଟ ଟାସ୍କଟି ହେଉଛି ଦୁଇ ଜଣ ଆସିଯାଆନ୍ତୁ ଓକେ ସୋ ତମ ଦୁଇ ଜଣଙ୍କ ପାଇଁ ଫାର୍ଷ୍ଟ ଟାସ୍କଟି ହେଉଛି ହୋନେବାଲା ଭାବି ଆଣ୍ଡ ହୋନେବାଲା ନାନାନ୍ଦ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ କନ୍ଭରସେସନ୍ ଓକେ ସୋ ଦୁଇ ଜଣ ବୁଝିପାରିଲ ଟାସ୍କଟି କ'ଣ ଓକେ ସୋ ଅଲରେଡି ଅଲ୍ ସେଟ୍ ଦିସ୍ ଇଜ୍ ୟୋର୍ ମାଇକ୍ ତମ ଭାଇ କାହିଁ ଆସିନାହାନ୍ତି ମୋ ଭାଇ କ'ଣ ପାଇଁ ଏଇଠି ଆସିବେ ତମେ କ'ଣ ପାଇଁ ଆସିବ ତମେ ଜାଣିନ ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ଏତେ ବାଟୁ ଏଇଠି ଆସିନଥାନ୍ତି ଏବେ ମୋ ପାଖକୁ କ'ଣ ପାଇଁ ଆସିଛ ତା ତ ତମେ ମୋ ପାଖକୁ କ'ଣ ପାଇଁ ଏଠି ହେଇଛ ଏଠି ତମକୁ ପଚାରିବାକୁ ଏମିତି ଏତେ ଅଜାଣତର ଚାଳ ଭାତ ଖାଉନି ବା ଆମେ ଜାଣିଛୁ ଆଉ ଜାଣିଛ ତ ଏବେ କହିଲ କାହିଁ ଜାଣିନି ହଁ ମୁଁ ଜାଣିଛି ସେଥିପାଇଁ ତ ଡାଇରେକ୍ଟ ପଚାରିବାକୁ ଆସିଛି ପଚାର ପଚାରୁଛୁ ତ ଚୁପ ନା ପଚାରୁ ନା ଆରେ ତମେ ତ ଚୁପ ନା ପଚାର ହଁ କ'ଣ ପାଇଁ ମୋ ଭାଇ ପଛରେ ପଡ଼ିଛ ତମ ଭାଇ ଆଗେ ଆସି ମୋତେ ପ୍ରପୋଜ୍ କରିଛି ମୋ ଭାଇ ତମ ଭାଇକା ଝିଅକୁ ମୋ ଭାଇ କେବେ ବି ଆଗେ ପଡ଼ିନଥିବ ନା ପଚାରିକି ଆସ ପଚାରିବି କ'ଣ ପାଇଁ ମୋ ଭାଇଟା ମୁଁ ଜାଣିଛି ଜାଣିଛି ମାନେ ଟିକେ ପଚାରି ଦେଇକି ଆସିଲେ ଭଲ ହବ ମୋତେ ତମ କଥା ଶୁଣିଲେ ଭାରି ହସ ଲାଗୁଛି ତମେ ପୁଣି କହୁଛ ମୋ ଭାଇକି ମୁଁ ପଚାରିବି ଭାଇକି ଡାକ ନା ଭାଇ କ'ଣ ପାଇଁ ଡାକିବି ତମେ ଭଲ ପାଉଛ ତମେ ପଳେଇବ ନା ଭାଇ ଡାକିବୁ ହଁ ମୁଁ ପଚାରିବି ତମେ ମୁଁ କାଳେ ଭାଉଜ ତମେ ପୁଣି ମୋ ଭାଉଜ ମୋର ମନେ ପଡ଼ିଲା ତମେ ସେଇ ନା ସେ ଯୋଉ ବାଇକ୍ ପଛରେ ବୁଲି ଯାଉଥିଲ କଣ ପଛରେ ବସିଲେ ଲାଗବା ଆଗରେ ବସିଗଲେନି ମୋ ବେଗା ତମେ ନା ତମେ କ'ଣ ମୋ ବେଗା ହେଇପାରିବ କେବେ କିନ୍ତୁ ମୁଁ ତମେ ବେଗା ହେଇଯିବି ତମେ କିନ୍ତୁ ମୋ ବେଗା ହେଇପାରିବନି ଜାଣିଛି ବା ସେଥିପାଇଁ କଣ କ'ଣ ମୁଁ ଶୁଣିଥିଲି କେ ତମେ ଭାଇ ପଛରେ ପଡ଼ିଛ ତମେ ଶୁଣିଥିଲି 1000 ଟଙ୍କା ପଛରେ ପଡ଼ିଛ ଭାଇ କ'ଣ
ତମେ ଦେଖିବ ମୁଁ ମାନେ ଟାଇମ୍ ପାସ୍ କରୁଥିଲି ନା ହାର୍ଟଲି ଲଭ୍ କରୁଥିଲି ତମେ ମତେ କହିବ ମୁଁ ଶୁଣିବି ମୁଁ ତ ସେଥିପାଇଁ ଆସିନଥିଲି ମୁଁ କାଳେ ଶୁଣିଥିଲି ତମେ ସେ ଯୋଉ କଣ୍ଟା ନା ଆଚ୍ଛା ମୁଁ ତମେ ଯେମିତି କହୁଛ ମୁଁ ତମ ଭାଇଙ୍କୁ ମାନେ ମୋ ଭାଇଙ୍କୁ ତମ କଥା ମୋ ଭାଇଙ୍କୁ ମନେ ରଖିବି ମୁଁ କ'ଣ ରଖିବି ତମେ ଭଲ ପାଉଛ ତମେ କହିବ କ'ଣ ପାଇଁ ମୋ ଭାଇ ଭଲ ପାଇଲ ତ କ'ଣ ପାଇଁ ମାନେ ତମ ଭାଇ ପ୍ରଥମେ ସେ ପ୍ରପୋଜ୍ କଲେ ତାପରେ କିଛି ଦିନ ପରେ ତାର ମତେ ଭଲ ଲାଗିଲେ ସେ ମୁଁ କହିଲି ଛାଡ଼ ଟିକେ ରୁହ ମୁଁ ଟିକେ ହସି ଦିଏ ମୋ ଭାଇ ତମ ପଛରେ ପୁଣି ପଡ଼ିଛ ହସଟା ତ ଯାଉ ଭଳିଆ ଓହୋ ଆଚ୍ଛା ସେଇ ସକତେ ତମେ କାଠ ହେଇ ଯାଇଛ ମତେ ଦେଖା ଯାଉଛି ଆରେ ସେ ତମ କାଇ ନେଇକି ଜଳ କରିବ କି ଗ୍ୟାସ ନା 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 ଗ୍ୟାସ ଆମର ଗ୍ୟାସ ଅଛି ତ ଏବେ ମୁଁ ଶୁଣିଥିଲି କାଳେ ତମର କାଳେ ଗ୍ୟାସ ନାହିଁ ଯାଉ ଟାକି ବାଇକି ଅଛି ସବୁ ଅଛି ନେମାଳ ଗ୍ୟାସ ସବୁ ଅଛି ଆରେ ଆମ ନେମାଳିଆ ଗଦା ଏଟା କି ତମ ଘରକୁ ନେଇବି ତମେ ଖାଲି ଏଇକି ଯିବି ବ୍ୟସ୍ତ ହୁଅ ଆମ ଘର ତମେ ଖାଲି ଏମିତି ଟାଣି ଗଦ ଖାଲି ଗଦା ତମେ ବାଇକରେ ବୁଲି ପଡ଼ୁଛ ଟାଙ୍କି ଆଣି ପାରୁ କେତେ ତମ ଦରକାର କୁ ତମ ଘରକୁ ନେଇକି ଯିବି ଗଲା ବେଳେ ଆମେ କଣ କହିଲୁ କହିଲୁ ଆମେ ଏମିତି ମାଗୁନା ଆମେ ଓଡ଼ିଆ ନ 800 ଟଙ୍କା ହେଇଗଲାଣି ତ ସେଥିଲାଗି ଭାରି କଷ୍ଟ ହଉଛି ଏମିତି ବାପା ନେଇ ଆସିଛନ୍ତି ଯଦି ମୋର ସରିବ ତମ ବି ତମେ ତମର ଅଛ ଏଇଠି ତମେ ତମ କୁଆଡେ ଯାଉନ ଫେରାର ହବ ପାଇଁ ଅଛି ନା ନା ଯଦି ଫେରାର ବି ତମର ଭାଇ ସାଙ୍ଗରେ ହିଁ ଯିବି ତମେ ପୁଣି ମୋ ଭାଇ ସହିତ ନା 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 ସେଟା କେବେ ହେଇପାରିବନି ତ କଣ ଭାବୁଛ ତମ ହାର୍ଟଲି ତମ ଭାଇକି ଭଲ ପାଉଛ ଆଉ ତାଙ୍କୁ ମ୍ୟାରେଜ୍ କରିବି ଆଉ ଯଦି ବି ମ୍ୟାରେଜ୍ ନ କଲି ଅନମ୍ୟାରେଡ୍ ହିଁ ରହିବି ତୁମେ କ'ଣ ବୁଝୁଛ କ'ଣ ଭୁଲ ବୁଝୁଛ ମୁଁ ଜାଣିନି ମୁଁ ତତେ ଜଷ୍ଟ ଏମିତି ମାନେ ପରୀକ୍ଷା କରିଆସିଥିଲି ନା ତୁମ ଭାଉଜ ହବୁ ନା ସେଥିପାଇଁ ଏଇଟା ଦୁଇ ଜଣଙ୍କର ନଣନ୍ଦ ଭାଉଜଙ୍କ ଝଗଡ଼ା ଭିତରେ ଯଦି କିଏ ମାର୍କ କରିଥିବେ ଭିୟର୍ସ ଯଦି ମାର୍କ କରିଥିବେ ମୁଁ ଏଇଠି ନଖ ଘସୁଥିଲି କାହା ସେ ଝଗଡ଼ାଟା ନଥ ମାନେ ମୁଁ ମଜା ନିଅନ୍ତି ଏଠି ବଟ୍ ଲାଷ୍ଟକୁ ଯେଉଁ କହନ୍ତିନି ଭାଇ ବନ୍ଧୁ ମିଳନ ହେଇଗଲା ଆଣ୍ଡ ଝଗଡ଼ା ବି ଶାନ୍ତ ହେଇଗଲା ସୋ ମୁଁ ଏବେ ପଚାରିବାକୁ ଚାହିଁବି ତମକୁ ଏଇ ଫନି ରାଗିଂ ଭିତରେ ଏଇ ସେଗମେଣ୍ଟରେ ତମକୁ କେମିତି ଫିଲ୍ ହଉଥିଲା ଓକେ ତମେ ହେଇଥିଲ ଆମର ନଣନ୍ଦ ନଣନ୍ଦ ସାହବ କେମିତି ଲାଗୁଥିଲା ତମକୁ ମତେ ବହୁତ ମଜା ଲାଗୁଥିଲା ଟିକେ ନର୍ଭସ୍ ଥିଲୁ ଆଉ ନର୍ଭସ୍ ଏବେ ଡାଇଲଗ୍ ମସ୍ତ ଜାଣିଛୁ ତମେ ମାନିବାକୁ ପଡ଼ିବ ଲୋକ ଜାଣିଛୁ ତାଙ୍କ ପାଇଁ ତ କେମିତି ଲାଗିଥିଲା ବହୁତ ମଜା ଆସିଥିଲା ତ ଏବେ ସାଙ୍ଗେ ସାଙ୍ଗେ ଆମେ ଇଏ କଲୁ ନାଇଁ କରିବା ଆସିଲୁ ବହୁତ ମଜା ଲାଗିଲା ସେ ନଣନ୍ଦ ବହୁତ କମ୍ ଟାଇମ୍ ଭିତରେ ଇମ୍ପ୍ରୋଭାଇଜ୍ କରିକି ସବୁ ଡାଇଲଗ୍ସକୁ ଆଣ୍ଡ ସବୁ ସିଚୁଏସନ୍କୁ ତମେ ବହୁତ ବଢ଼ିଆସେ ହ୍ୟାଣ୍ଡେଲ୍ କରିଥିଲ ତ ଥ୍ୟାଙ୍କ ୟୁ ସୋ ମଚ୍ ବହୁତ ବଢ଼ିଆ ପରଫର୍ମ କଲ ଦୁଇ ଜଣ ମୋ ତରଫରୁ ସୋ ଦାତ୍ ତମ ପାଇଁ ଥ୍ୟାଙ୍କ ୟୁ ଓକେ ସୋ ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଏଠି ରେଡ଼ି ହେଇଛନ୍ତି ଆଣ୍ଡ ତାଙ୍କ ପାଇଁ ଟାସ୍କଟି ହେଉଛି ଦୁଇ ଜଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ ନିଜର ବ୍ୟାକ୍ ହିସାବରେ ବଲ୍ଟିକୁ ଯେଉଁ ବଲ୍ଟିକୁ ଅଛି ସେଇଟା ଦୁଇ ଜଣଙ୍କ ବଡ଼ି ହିସାବରେ ବାଲାନ୍ସ କରିକି ତାଙ୍କୁ ଅପ୍ ଆଣ୍ଡ ଡାଉନ୍ ହେବାକୁ ପଡ଼ିବ ସୋ ଦୁଇ ଜଣ ବୁଝିପାରିଛନ୍ତି ଆଣ୍ଡ ଦୁଇ ଜଣ ବି ନିଜ ପୋଜିସନରେ ରହିଯାଇଛନ୍ତି ସୋ ୟୋର୍ ଟାଇମ୍ ଷ୍ଟାର୍ଟ ନାଓ ଉଲ୍ଲି କଟି ସବୁ ବୋଲି କେମିତି ଲାଗିଲା ଏ ଫନି ୱେରେ ଯେଉଁ ରାଗିଂଟି ହେଲା ଆଣ୍ଡ ଏମିତି ସାୟଦ ତମେ କେବେ ବି ବଲ୍କୁ ଏମିତି ନିଜ ଭିତରେ ବାଲାନ୍ସ କରିପାରିନଥିବ କେବେ ବି ତ କେମିତି ଫିଲ୍ ହେଉଥିଲା
ବହୁତ ମସ୍ତି ଲାଗୁଥିଲା। ଓକେ, ରାଗିଙ୍ଗ ଶୁଣିଥିଲା ରାଗିଙ୍ଗ ହୁଅନ୍ତି, ବଟ୍ ଏମିତି ରାଗିଙ୍ଗ ମୁଁ କେବେ ଯିବିନି ଶୁଣି। ତ ଏଇ ରାଗିଙ୍ଗ ହବା ପାଇଁ ଜଣେ ବାର ବାର ଚାହିଁବ। ଓକେ, ଭଲ ଲାଗିଲା, ଏନ୍ଜୟ କଲ। ଓକେ, ତ ଚାଲନ୍ତୁ ଏବେ ଦେଖିବା ବଏଜ୍ ଟିମ୍ର ତାଙ୍କର କେମିତି ପରଫର୍ମାନ୍ସ ରହୁଛି, ସେମାନଙ୍କୁ ଆମେ କରିବା ଫନି ରାଗିଙ୍ଗ। ସୋ ଯେଉଁମାନେ ଅଛନ୍ତି, ଏଇଟା ହେଲା ଟିମ୍ ୱାନ୍ ଆଣ୍ଡ ଦିସ୍ ଇଜ୍ ଟିମ୍ ଟୁ। ସୋ ଫର୍ଷ୍ଟ ଟିମ୍ ୱାନ୍ର ଆମେ ପରଫର୍ମାନ୍ସ ଦେଖିଦେବା। ସୋ ଟିମ୍ ୱାନ୍ର ହେଉଛି, ଇଏ ହେଲା ଆମ ଦେବଦାସ ଆଣ୍ଡ ସି ଇଜ୍ ଆୱର ପାରୁ। ସୋ ଦେବଦାସ ମୁଭି ତ ସମସ୍ତେ ଦେଖିଥିବେ, ବଟ୍ ଏଇଠି ଆମେ ପ୍ରିଟେଣ୍ଡ କରିବା ଦେବଦାସ ଆଣ୍ଡ ପାରୁ, ଆଣ୍ଡ ସେମାନେ କରିବେ ଆକ୍ଟିଙ୍ଗ ଏଠି। ଓକେ, ସୋ ଦୁଇ ଜଣ ରେଡ଼ି ଅଛ? ଓକେ, ସୋ ଯିବା। ଓକେ, ପାରୁ, ଏ ପାରୁ, ପାରେ କୁଆଡ଼େ ଗଲୁ, ଏଇଠିକି ଆସେ। ଦେବ, ତମେ ମଦ ପିଇଛ? ପୁଣି ସେଇ ପାଇପ୍ ଲାଇନ୍ ପଟେ ଲୁଚି କରି ଆସିଲ? କାଇଁ, ଆଜି ନୂଆ ଆସିଲି କି? ଆଗରୁ ତ କେତେ ଥର ଆସିଛି। ସେଦିନ କଥା ଅଲଗା ଥିଲା ଦେବ, ମୋର ଏବେ ବାହାଘର ହେଇସାରିଛି। ବାହାଘର ହେଲା ବୋଲି କ'ଣ ପାଇପ୍ ଲାଇନ୍ କାଢ଼ିଦେଲେ ନା କ'ଣ? ତମେ ବୁଝିବାକୁ ଚେଷ୍ଟା କର ଦେବ, ମୁଁ ଏବେ ଆଉ କାହା ଘରର ବୋହୁ? କାଇଁ, ମୋ ଘରୁ ଆସିଲେ କ'ଣ ମୁଁ ତତେ MLA କରନ୍ତି ନା କ'ଣ? ସେ ବାଜି କଥା ବନ୍ଦ କର ଦେବ, ତମେ ଏଠୁ ଭଲରେ ଯିବ ନା ନାହିଁ? କାଇଁ, ନଗଲେ କ'ଣ କରିବ? ମୁଁ କିଛି କରିବିନି, ଯାହା କରିବା କଥା ମୋ ସ୍ୱାମୀ କରିବେ। ଆଉ ସେ ବୁଢ଼ାକୁ ଭଲସେ ଠିଆ କରିବା ଶିକ୍ଷା, ତାପରେ ଯାଏ ଯାହା କରିବୁ। ତମର ଏଇ ମଦ ପିଇବା ନିଶା ସକାଶେ ମୋ ବାପା ମୋତେ ଆଉ କାହା ସହିତ ବିବାହ କରିଦେଲେ। ବାପା ବାହାର କଲି ନା ପଇସା ଲୋଭରେ ବାପା ବୟସର ଲୋକଙ୍କୁ ବାହା ହେଲୁ, ଆଉ ସେ ବୁଢ଼ା ତ କିଛି କାମ କୁନି, ତୋର ପୁଣି ସେ ପଡ଼ିଶା ଘର ସହିତ ଚକର ଚାଲିଲାଣି। ପ୍ଲିଜ୍ ଦେବ, ତମେ ଏଠୁ ଯାଅ, ସନ୍ଧ୍ୟା ହେଲାଣି, ମୁଁ ଛାତ ଉପରକୁ ଦୀପ ଲଗାଇବାକୁ ଯିବି। ଦୀପ ଲଗାଇଲେ କ'ଣ ହବ? ତମେ ଜାଣିନ ଦୀପ ଲଗାଇଲେ କ'ଣ ହବ? ଦୀପ ଲଗାଇଲେ ଘର ଆଲୋକିତ ହେବ, ଘରକୁ ଆଲୋକ ଆସିବ। ମୁଁ ଠିକ୍ ଜାଣିଛି, ତୁ ଛାତ ଉପରୁ ଦୀପ ଲଗାଇବାକୁ ଯାଉଛୁ, ପଡ଼ିଶା ଘର ଇସାରା ଦେବୁ, ଘରକୁ ଆଲୋକ ନୁହେଁ ଆଲୋକ ନାଥ ଆସିବ। ଦେବ, ତୋର ଏମିତି ସାହସ କେମିତି ହେଲା ତାଙ୍କୁ କହିବାକୁ? ତାର ନାଁ ଆଲୋକନାଥ ନୁହେଁ, ଆଲୋକ କୁମାର। ଆରେ, ସେ ଆଲୋକନାଥ ହଉ କିବା ଆଲୋକ କୁମାର, ମୋର କ'ଣ ଯାଏ ଆସେ? ମୋର ତ 50 କୋଟି ଟଙ୍କାର ଲଟେରୀ ଲାଗିଯାଇଛି। ସତରେ ଦେବ? ହଁ, ଶୁଣୁନ ଟିକେ ପାଖକୁ, ଚାଲ ଆମେ ଗୋଟେ କାମ କରିବା। ହଁ, କ'ଣ କରିବା? ଆମେ ଏଇଠୁ ବହୁତ ଦୂରକୁ ଚାଲିଯିବା, ଯେଉଁଠି କେବଳ ତମେ ଥିବା ଆଉ ମୁଁ ଯିବା। ଯେ କିନ୍ତୁ ମୁଁ ଯିବି, କିନ୍ତୁ ତମେ ଯିବନି, ଆଉ ତମ ଜାଗାରେ ଯିବ ମୋର ଚନ୍ଦ୍ରମୁଖୀ। ଚନ୍ଦ୍ରମୁଖୀ, ଏ ମୋର ଚନ୍ଦ୍ରମୁଖୀ, ଆକୁ ମୁଁ ନିଜ ହୃଦୟରୁ ଭଲ ପାଏ। ନାଇଁ ଦେବ, ନାହିଁ, ଆକୁ ହିଁ ମୁଁ ବାହାବାକୁ ଚାହୁଁଛି। ନାଇଁ, ଫାଇନାଲ, ତମେ ତମର ଯାହା କରିବା କଥା କର, ମୋର କିଛି କହିବାର ନାହିଁ। ହେ ଭଗବାନ, ଏ ସବୁ କ'ଣ ହେଇଗଲା? ଓକେ, ସୋ ଏଇଠି ଦେବଦାସ ପାରଙ୍କର ଆକ୍ଟିଂ ଆମେ ବହୁତ ବଢ଼ିଆ ଦେଖିଲେ, ଆଣ୍ଡ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ, ବହୁତ ବଢ଼ିଆ ପରଫର୍ମ କରିଥିଲେ। ସୋ ଦେବଦାସ କ'ଣ କହିବ ସେ ବିଷୟରେ? ତ କଷ୍ଟ ତ ବହୁତ ଲାଗୁଥିଲା ଭିତରକୁ, ତ ଆକ୍ଟିଂ କରିକି ମୋତେ ବହୁତ ଭଲ ଲାଗିଲା। ତ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଏଥିରେ ଦେବଦାସ କ୍ୟାରେକ୍ଟର କରିଛି, ମୋତେ ବହୁତ ନିଜକୁ ବହୁତ। ଓକେ, ସୋ ଦେବଦାସ କ'ଣ ପାଇଁ ସୁଧ ତାଳି ଯୋଉ ତ ପାରୁ? ୟେସ୍ ମ୍ୟାମ୍। କେମିତି ଅଛ ତୁମେ? ବହୁତ ଭଲ, ବହୁତ ଭଲ। ପାରୁ କେମିତି ଅଛନ୍ତି? କିନ୍ତୁ ଗୋଟେ ଦୁଃଖ ରହିଗଲା। କ'ଣ ଦୁଃଖ? ଦେବଦାସ ମୋତେ ଛାଡ଼ି ଚାଲିଗଲେ। ଆଉ ଆକ୍ଚୁଆଲି ଫାର୍ଷ୍ଟରେ ଦେବଦାସ ଆସିଥିଲେ ପାରୁ ପାଖକୁ, ବିକଜ ଦେବଦାସଙ୍କର ପାରୁ ଦରକାର ଥିଲା, ପାରୁଙ୍କର ଦେବଦାସ ଦରକାର ନଥିଲା, ବଟ୍ ଏଟ୍ ଲାଷ୍ଟ ଦେବଦାସ କନ୍ଦିକି ଗଲେ ପାରୁକୁ, ବିକଜ ପାରୁକୁ ଦେବଦାସ ଦରକାର ଥିଲା, ଆଣ୍ଡ ଦାଟ୍ ଫର 50 କୋଟି ଟଙ୍କା ପାଇଁ। ସୋ ଏମିତି ରାଗିଙ୍ଗ ହେଇଛ, ବଟ୍ ଗୋଟେ ଫନି ୱେରେ ରାଗିଙ୍ଗ ହେଲା, ଇନୋଭେଟିଭ୍ ହେଲା, କେମିତି ଫିଲ୍ କରୁଛ? ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, ସମସ୍ତଙ୍କର ଖୁସି ଦେଖି ମତେ ଏତେ ଖୁସି ଲାଗିଲା, ମୁଁ କିଛି କହିବା ପାଇଁ ମାନେ। ଓକେ, ସୋର ତାଳି ଝିଅ ପାରଙ୍କ ପାଇଁ, ବହୁତ ବଢ଼ିଆ ଆକ୍ଟିଂ ଥିଲା, ଆଣ୍ଡ ସମସ୍ତଙ୍କୁ ଏନ୍ଜୟମେଣ୍ଟର ଗୋଟେ ନୁସ୍କା ଦେଖିବାକୁ ମିଳିଲା। ସୋ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟେଷ୍ଟେଣ୍ଟ କ'ଣ ଧମାଲ କରୁଛନ୍ତି। ସେମାନଙ୍କ ପାଇଁ ଟାସ୍କ ହେଉଛି, ଦୁଇ ଜଣଙ୍କୁ ଖେଳିବାକୁ ହବ ପୁଚି। ସୋ ଝିଅ ପିଲାମାନେ ପୁଚି ଖେଳିବାର ଆପଣମାନେ ଦେଖିଛନ୍ତି, ଆଜି ଖେଳିବେ ପୁଅମାନେ, ଆଣ୍ଡ ଦୁଇ ଜଣ ରେଡ଼ି ଅଛ, ପୁରା ହସିକି ଫଟେଇଲେଣି ଦୁଇ ଜଣ। ତ ଚାଲ ରେଡ଼ି, ଓକେ, ପୋଜିସନକୁ ଆସିବ ଦୁଇ ଜଣ, ପୋଜିସନରେ ଆସିଯାଇଛନ୍ତି। ସୋ ୟୋର ଟାଇମ୍ ଷ୍ଟାର୍ଟ ନାଓ। ଜମା ଆଉ ଶିବା।
ପୁଚି ଖେଳିବା ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ହେଲା ପୁଚି ଇଜ୍ ଇଜିବଲ୍ ଟୁ ବେଙ୍ଗଡ଼ିଆ। ଏଇଟା ମୋତେ ପୁଚି କମ୍ ବେଙ୍ଗଡ଼ିଆ ବେଶୀ ଲାଗିଲା। ଦୁଇ ଜଣ ଏମିତି ଡେଇଁଲା ଯେ ମୁଁ ହିଁ ଭାବିଲି ମୁଁ ହିଁ ଡେଇଁ ପଡ଼ିବି ତୁମ ଉପରକୁ। ଚାଲ ତୁମକୁ କେମିତି ଫିଲ୍ ହେଲା ଏଇ ଫନି ରାଗିଂଟା କେମିତି ଲାଗିଲା? ବଟ୍ ମୁଁ କେବେ ବି ଖେଳିନଥିଲି ପୁଚି, ଏବେ ଖେଳିକି ବହୁତ ଏନ୍ଜୟ ଲାଗିଲା, ବହୁତ ଖୁସି ଲାଗିଲା। ଆଚ୍ଛା ଛୋଟବେଳେ କେବେ ବି ଖେଳିଲ? ନା ଫାର୍ଷ୍ଟ ଟାଇମ୍। ଆଚ୍ଛା ବହୁତ ବଡ଼ା। ଏଣ୍ଡ ତୁମକୁ ପୁଚି ତ ଗାର୍ଲସ୍ ମାନେ ଖେଳନ୍ତି, ବଏଜ୍ ମାନେ କେବେ ଖେଳନ୍ତିନି। ଆମେ ଫାର୍ଷ୍ଟ ଟାଇମ୍ ଖେଳିଲୁ, ମୋତେ ବହୁତ ଏନ୍ଜୟ ଲାଗିଲା। ଓକେ ଏଇଠି ଫନି ରାଗିଂ ସେଗମେଣ୍ଟ ସରି ହେଇଛି ଆଣ୍ଡ ଆମେ କରିଥିଲୁ ଢେର ସାରା ଏନ୍ଜୟମେଣ୍ଟ ଆଣ୍ଡ ଢେର ସାରା ଫନ୍ ବି ହେଇଥିଲା। ସୋ ମୋ ହିସାବରେ ନଣନ୍ଦ ଭାଉଜ ଆକ୍ଟ ଯେଉଁମାନେ କରିଥିଲେ ସେମାନେ ବି ବହୁତ ବଢ଼ିଆ କରିଥିଲେ। ସୋ ଦୁଇ ଜଣ ସାମ୍ନାକୁ ଆସ। ଓକେ ସୋ ତୁମର ବେଷ୍ଟ ପରଫର୍ମାନ୍ସ ପାଇଁ ତୁମକୁ ମିଳୁଛି ତାରାଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ତରଫରୁ 2 ଏକ୍ସାଇଟେଡ୍ ଗିଫ୍ଟ। ସୋ ଜୋରଦାର ତାଳି ହେଇଛୁ ବୋଥ ଅଫ୍ ଦେମ୍, ଥ୍ୟାଙ୍କ ୟୁ। ଓକେ ସୋ ତୁମ ଦୁଇ ଜଣଙ୍କର ଆକ୍ଟ ବି ବହୁତ ବଢ଼ିଆ ଥିଲା, ବାକି ଆଉ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ସେମାନେ କାହିଁ ମନ ଦୁଃଖ କରିବେ? ସେମାନେ ବି ବହୁତ ବଢ଼ିଆ ଆଣ୍ଡ ବହୁତ ଟଫ୍ ଆକ୍ଟ କରିଥିଲେ, ବିକଜ୍ ସେମାନେ ଦୁଇ ଜଣଙ୍କୁ ଗୋଟେ ବଲ୍କୁ ବାଲାନ୍ସ କରିବାର ଥିଲା। ସୋ ତୁମେ ଦୁଇ ଜଣ ବି ଆସ। ଓକେ ସୋ ତୁମ ଦୁଇ ଜଣଙ୍କୁ ମଧ୍ୟ ମିଳୁଛି ତାରାଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ତରଫରୁ 2 ଏକ୍ସାଇଟେଡ୍ ଗିଫ୍ଟ। ଓକେ ସୋ ତାଳି ହେଇଯିବ ତାଙ୍କ ପାଇଁ ବି। ଆଣ୍ଡ ଏଟ୍ ଲାଷ୍ଟ ବଏଜ୍ଙ୍କ ଟିମ୍ରେ ଦେବଦାସ ଆଣ୍ଡ ପାରୋ, ତାଙ୍କ ଦୁଇ ଜଣଙ୍କର ଯେଉଁ ପ୍ରେମ ଥିଲା ଅତିଜୀବ ସୁନ୍ଦର ଥିଲା ଆଣ୍ଡ ବହୁତ ବଢ଼ିଆ ଆକ୍ଟ ବି କରିଥିଲେ। ସୋ ତୁମ ଦୁଇ ଜଣଙ୍କୁ ମଧ୍ୟ ମିଳୁଛି ତାରାଙ୍ଗ ମ୍ୟୁଜିକ୍ ଫ୍ରେଶର୍ ସ୍ୱରୂପରୁ 2 ଏକ୍ସାଇଟେଡ୍ ଗିଫ୍ଟ। ଓକେ ସୋ ଦା ତାଳି ଯୋ ଫର୍ ଅଲ୍ ଅଫ୍ ଦ କଣ୍ଟେଷ୍ଟାଣ୍ଟ। ସୋ ଏଇଠି ଏନର୍ଜି ସାଙ୍ଗରେ ସେଗମେଣ୍ଟ ବି ସରିନି, ଆଗକୁ ଆହୁରି ସାରା ସେଗମେଣ୍ଟ ଅଛି। ଏଇଟା ତ ଫନି ରାଗିଂ ସେଗମେଣ୍ଟ ସରିଲା, ଆହୁରି ଆଉ ଗୋଟେ ସେଗମେଣ୍ଟ ଅଛି ଆଣ୍ଡ ସେଠି ଆମେ ଧମାଲ କରିବା ଆଣ୍ଡ ବହୁତ ସାରା ମସ୍ତି ବି କରିବା। ଓକେ ସୋ ଏଇଠି ତ ଶୋ ଫର୍ ତାରାଙ୍ଗ ମ୍ୟୁଜିକ୍। ଆଜି ଆପଣମାନେ ଭାବୁଥିବେ କି ଫୁଲନ ଦେବୀର ଆଜି ହେଲା କ'ଣ, ୟାର ଆଜି କଷ୍ଟ୍ୟୁମ୍ ଚେଞ୍ଜ, ୟାର ଆଜି ଆବାଜ ଚେଞ୍ଜ। ଆକ୍ଚୁଆଲି ଏଇଟା ଫେଷ୍ଟିଭ୍ ସିଜନ୍ ଚାଲିଛି ନା, ପର୍ବପର୍ବ ଚାଲିଛି। ସୋ ଆଜି ଫୁଲନ ଦେବୀ ହେଇକି ଆସିଛି ରାନୀ ଲକ୍ଷ୍ମୀ ବାଇ ଆଣ୍ଡ ଆଜି ଏଇ ରାଉଣ୍ଡର ନାଁ ହେଉଛି କ'ଣ ରେ ପିଲାମାନେ, ନାଚ ବସନ୍ତି ନାଚ ସେଗମେଣ୍ଟ। ଆଣ୍ଡ ଏଇଠି ଫୁଲନ ଦେବୀ ଉର୍ଫ ଲକ୍ଷ୍ମୀ ବାଇ କରିବ ପିଲାମାନଙ୍କୁ ବହୁତ ସାରା ଫନ୍ ଏନ୍ଜୟମେଣ୍ଟ ବି ହେବ ଆଣ୍ଡ ପିଲାମାନେ ଏଇଠି କ'ଣ କରିବେ, ଫ୍ଲୋର ଉପରେ ଡାନ୍ସ କରିବେ। ସୋ ଆର୍ ୟୁ ଅଲ୍ ଗାଇସ୍ ରେଡି? ୟେସ୍। ସୋ ଏଇ ରାଉଣ୍ଡଟିର ନାଁ ହେଉଛି ନାଚ ବସନ୍ତି ନାଚ ଆଣ୍ଡ ମୁଁ ହେଇଛି ଫୁଲନ ଦେବୀ। ସୋ ସୋ ପରଫର୍ମାନ୍ସ ନମ୍ବର ଫାର୍ଷ୍ଟ ଫାର୍ଷ୍ଟ ପରଫର୍ମର ଆସିବେ ଏଇଠି ପରଫର୍ମ କରିବେ, ଟିଲ୍ ଦେନ୍ ତା ପୂର୍ବରୁ ଗୋଟେ ଏନର୍ଜି ହେଇଯାଉ। ସୋ ଇଟ୍ ଇଜ୍ ଦ ଶୋ ଫର୍ ତାରାଙ୍ଗ ମ୍ୟୁଜିକ୍।
बढ़िया देखू साला धूपा से लाल है। भागो
ଦେଖି ତୋର ନଟି ନଟି ଡ୍ରେସ୍, ଆ ମନ କହୁଛି ଘଟିବ କିଛି କେସ୍। ଆରେ ହଟ ବାଲି ବାଲି ମା ଚାଲ ଘଟାଲା କିଛି କରମା, ଜମେଇ ଦେବି ପାଇଲ ଟିକେ ଛଉ ହେଇ ଯାଉ। ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ ଗୋରି ଟିକେ ହେଇ ଯାଉ, ହେଇ ହେଇ ଯାଉ। ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ ଟାଉନ ବାଲି ଲାଗୁଛୁ କଚି ଗଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି। तारंग में से एक फ्रेशर सरप्राइज गुड एक्साइटेड गिफ्ट आरे थैंक यू सो मच। नेक्स्ट अच्छा तमो को भी मिलु ची द बेस्ट परफॉर्मेंस पाई तारंग में से एक फ्रेशर सरप्राइज गुड एक्साइटेड गिफ्ट थैंक यू।
ओके सो नेक्स्ट तुमको भी मिली तारंग में फ्रेशर्स तरफ गोटे एक्साइटेड गेस्ट फॉर योर बेस्ट परफॉर्मेंस एंड मते उठे की पके की काची की सब प्रकार करे ताई ताई ओ लाइक मते भी नची दिसले ते तांगे संगे रे सो तुमको मिली छी तारंग में फ्रेशर्स तरफ एक्साइटेड गेस्ट टू ओके सो जोरदार ताली जाओ फॉर ऑल द कंटेस्टेंट्स ताली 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 थैंक यू तो आज आम पहुंची जाइलु एम ए महाविद्यालय नेमाल रे एंड एटी फ्रेशर्स मानक एनर्जी देखिकी मत भी बहुत एनर्जेटिक फील होता है एंड से मो सांगे एंड आपण मानते करते ढेर सारा मस्ती ढेर सारा धमाल एंड बुब्बाल सो मुसबि आउ गोटे फ्रेश कॉलेज फ्रेश एपिसोड सांगे टिल देन गुड बाय टेक केयर एंड इट इज द शो फॉर तारंग म्यूजिक।